Welcome to Gita's Kitchen. Odia famous ରସଗୋଲାର recipe ବନେଇବା। ଘରେ ଥିବା ତିନୋଟି ସାମଗ୍ରୀରୁ ରସଗୋଲା ତିଆରି କରିବା। ପିଙ୍କ କଲର୍ ଆଣିବା ପାଇଁ ବିଟ୍ ରୁଟ୍ ୟୁଜ୍ କରିବା। ପ୍ରଥମେ ବିଟ୍କୁ ସଫା କରି ତାକୁ ଛୋଟ ଛୋଟ ପିସେସ୍ କରିବା। ପିସେସ୍ କରି ଗ୍ରାଇଣ୍ଡିଙ୍ଗ କରିବା ପରେ ତା'ର ଜୁସ୍ କରି ରଖିବା। ତାପର ପ୍ରୋସେସ୍ ଆରମ୍ଭ କରିବା। ହାଫ୍ ଲିଟର କ୍ଷୀରକୁ ପ୍ରଥମେ ଗରମ କରିବା। କ୍ଷୀର ଫୁଟିବା ପରେ ଭିନେଗାର କିମ୍ବା ଲେମ୍ବୁ ରସ 2 ଚାମଚ ପକାଇବା। କ୍ଷୀର ଛିଣ୍ଡିବା ପରେ ଗୋଟିଏ କପଡ଼ାରେ ଛିଣ୍ଡା କ୍ଷୀରକୁ ଛାଣି ଛେନା ବାହାର କରିବା। ସେହି ଛେନାକୁ ଗୋଟିଏ କପଡ଼ାରେ ଛାଣି କିଛି ସମୟ ପାଇଁ ତା ଉପରେ ଓଜନିଆ କିଛି ଜିନିଷ ରଖିଦେଲେ ସେଥିରୁ ପାଣି ସବୁ ବାହାରିଯିବ। ସେଇ ଛେନାକୁ ଗୋଟିଏ ଥାଳିରେ ପକାଇ ହାତରେ ଘଷିବା, ଯେପର୍ଯ୍ୟନ୍ତ ଛେନା ଚିକଣ ହୋଇନି। ତାପରେ ଛୋଟ ଛୋଟ ବୋଲ୍ ତିଆରି କରିବା। ତାପର ପ୍ରୋସେସ୍ ଆରମ୍ଭ କରିବା। କଡ଼େଇଟିକୁ ଗ୍ୟାସ୍ ଚୁଲାରେ ବସେଇ ଗୋଟିଏ ଗିନା ଚିନିକୁ 2 ଗିନା ପାଣି ପକାଇ ପିଠା ପାତିଆରେ ଘାଣ୍ଟିବା, ଚିନି ପାଣି ମିଶିବା ପର୍ଯ୍ୟନ୍ତ। ତାପରେ ପାଣି ଫୁଟିଲେ ସେହି ଛେନା ବଲ୍ ଗୁଡ଼ିକୁ ପକାଇଦେବା। ଜାଳ ମିଡ଼ିୟମ୍ କରି 5ରୁ 7 ମିନିଟ୍ ଫୁଟାଇବା ପରେ ବିଟ୍ ରୁଟ୍ ଜୁସ୍କୁ ପକାଇଦେବା। ହୋଇଗଲା ପିଙ୍କ ରସଗୋଲା। ଆଗକୁ ରକ୍ଷାବନ୍ଧନ ଆସୁଛି। ଏଇ ପିଙ୍କ ରସଗୋଲା ତିଆରି କରି ଘର ଲୋକଙ୍କୁ ଖୁଆଇବେ। ପିଙ୍କ ରସଗୋଲା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ।